ହ୍ୟାଲୋ ହାଇ ନମସ୍କାର, ମୁଁ ଆପଣଙ୍କ ପ୍ରିୟ ବିଶୁ। ଆଜିର ଭିଡ଼ିଓଟି ରାତି 9ଟା ପାଖାପାଖି ହେଲାଣି। ମୁଁ ଆକ୍ଚୁଆଲି କାମ ସାଇଡ଼ରୁ ଆଜି ଆସିଲି। ଆଜି କଥା କ'ଣ କି 2-3 ଦିନ ହେଲାନି ଧର୍ମପତ୍ନୀଙ୍କ ଦେହ ଟିକେ ଅସୁସ୍ଥ ଥିଲା। ଆଜି ଘରେ ବି କେହି ନାହାନ୍ତି, ଏକା ଲାଗୁଛି। ଭିଡ଼ିଓଟି କରୁଛି ଏଇଥିପାଇଁ, ମୁଁ ୟୁଟ୍ୟୁବରେ ତ ପ୍ରଥମ ଭିଡ଼ିଓ ଛାଡ଼ୁଛି। ମୋ ୟୁଟ୍ୟୁବରେ ଆକ୍ଚୁଆଲି ବେଶୀ ସବସ୍କ୍ରାଇବର୍ ନାହାନ୍ତି। ମୁଁ ମାନୁଛି ବହୁତ ଭଲ ଭିଡ଼ିଓ କରିପାରୁନି, ମୁଁ ଶିଖୁଛି, ମୋର ଏକ୍ସପିରିଏନ୍ସ ବି ନାହିଁ ଭିଡ଼ିଓ ପ୍ରତି, ତ ମୋତେ କ୍ଷମା କରିବେ। ଆଜି ବହୁତ ଏକା ଲାଗିଲା ସମୟରେ ମୁଁ ଭାବିଲି ଗୋଟେ ଭିଡ଼ିଓ କରିବି। ଆଉ ଏଇଆ କହୁଛି ଯେ ଜୀବନରେ ଭାବୁଥିବେ ଯେ ବାହା ହେଇସାରିଲା ପରେ ଝଗଡ଼ାଝାଟି ହୁଏ ସ୍ୱାମୀ ସ୍ତ୍ରୀ ଭିତରେ, ତ ଚାଲିଯାଆନ୍ତା କି ପଳେଇ ଯାଇଥାନ୍ତା କି ଛାଡ଼ିକି, ଏମିତି ବି ମନେ ମନେ ହୁଏ। ବଟ୍ ଯେତେବେଳେ ମାନେ ଯାଆନ୍ତି, ମାନେ ଯେମିତିକି ମୋ ୱାଇଫ୍ ପଳେଇଛନ୍ତି, ତାଙ୍କ ବାପ ଘରକୁ ଯାଇଛନ୍ତି, ଧର୍ମପତ୍ନୀ ତାଙ୍କ ବାପ ଘରକୁ ଯାଇଛନ୍ତି, ମାନେ ମୋ ଶ୍ୱଶୁର ଘରକୁ ଯାଇଛନ୍ତି। ତେଣୁକରି ମୋତେ ବି ଏକା ଏକା ଲାଗୁଛି, ଫିଲ୍ ହେଉଛି। ତେଣୁକରି ଜିନିଷଟା କହିଦେବାଟା, ରାଗ ହିସାବରେ କହିଦେବାଟା ସମ୍ଭବପର, ବଟ୍ ଅଙ୍ଗେ ଲିଭେଇବାଟା ବହୁତ କଷ୍ଟ। ଆଉ ଆଜି ଭିଡ଼ିଓରେ କହିବାର ଅର୍ଥ ହେଉଛି, ହ୍ୟୁମାନ ସାଗର ଯେଉଁ ଆମକୁ ଛାଡ଼ିକି, ଆମ ଗଣରେ ଥିଲେ ଯେଉଁ ଛାଡ଼ିକି ଯାଇଛନ୍ତି, ମାନେ ବହୁତ କଷ୍ଟ ଲାଗିଲା ଶୁଣିଲା ପରେ। 2-4 ଦିନ ହେବ ଶୁଣିଲି, ବହୁତ କଷ୍ଟ ଲାଗିଲା। ଆଉ ମନକୁ ବି ବହୁତ କଷ୍ଟ ଆସିଲା। ଏତେ ଭଲ ସିଙ୍ଗର, ଏତେ ଭଲ, କିନ୍ତୁ ଯାହା ବି କୁହନ୍ତୁ, ତାଙ୍କ ରିଅଲ୍ ଲାଇଫ୍ରେ ସିଏ ଯାହା ବି କଷ୍ଟ ଦୁଃଖ ପାଇଛନ୍ତି, କି ଯାହା ବି ମାନେ ସିଏ ଯେମିତି ବି ଥିଲେ, ଯାହା ପିଉଥିଲେ, କି ତାଙ୍କ ଜୀବନଶୈଳୀରେ ସିଏ ଯାହା କରୁଥିଲେ, ସେଇଟାକୁ ଛାଡ଼ିଲା ପରେ ସିଏ କିନ୍ତୁ ଗୋଟେ କାମ ଠିକ୍ସେ ତୁଲେଇଛନ୍ତି। ସେଇଟା ହେଉଛି ତାଙ୍କର ଗାଇବା। ତାଙ୍କର ଗାଇବା ସେବାଟା ଆମକୁ ସିଏ କେବେ ବି ମାନେ ଖରାପ ଆକାରରେ ଦେଇନାହାନ୍ତି। ଆଉ ସିଏ ସବୁବେଳେ ହିଁ ଆମକୁ ଠିକ୍ ଗାଇବାଟା ହିଁ ଦେଇଛନ୍ତି, ମାନେ ଆମକୁ ଦରକାର ଯେଉଁଟା, ସେ ଜିନିଷଟା ଆମକୁ ଦେଇଛନ୍ତି। ଆଉ ଆମକୁ ମାନେ ମୋତେ ସେଇଟା ଲାଗେ ଯେ ଜୀବନଶୈଳୀରେ ଯଦି ଯେଉଁ କାମଟା କରୁଛ, ମାନେ ଭଲସେ ନିଷ୍ଠା ଭାବରେ ସେଇ କାମଟାକୁ ବର୍ଷ ଯାକ କି ମରିବା ପର୍ଯ୍ୟନ୍ତ ଠିକ୍ସେ ତୁଲେଇବାଟା ହିଁ ମଣିଷ ପଣିଆ ଲାଗେ। ଆଉ ସିଏ ସିନା ଆମ ଗଣରେ ନାହାନ୍ତି, କିନ୍ତୁ ମାନେ ତାଙ୍କ ଗୀତ ଯେଉଁ ଏବେ ପାଖାପାଖି ଲୋକ ବହୁତ କିଛି ଜାଣିଲା ପରେ ଯେଉଁ ପାଖାପାଖି ଲୋକ ଗୀତ ବଜାଇ ଦେଉଛନ୍ତି, ଲାଗୁଛି ଯେମିତି ଆମ ଗହଣରେ ଆସି ଗୀତ ଗାଇକି ଯାଉଛନ୍ତି। ତ ତାଙ୍କ ରିଅଲ୍ ଲାଇଫ୍। ଆଉ ଗୋଟେ ଘଟଣା ମୁଁ ପ୍ରାୟ ଫେସ୍ କଲି। ମୋର ବାହାଘର ଆଜିକୁ 7-8 ମାସ ହେଇଯିବ। 2025 ମେ 9 ତାରିଖରେ ମୋ ବାହାଘର ହେଇଥିଲା। ତ ଆଉ ଗୋଟେ ଜିନିଷ, ଠିକ୍ ନା ନାହିଁ ଭୁଲ, ଆପଣମାନେ ନିହାତି କମେଣ୍ଟ କରିବେ, ନିହାତି ଜଣେଇବେ ଯେ ବାହାଘର ପରେ ମୁଁ ଯେତିକି ଦେଖିଛି ଲୋକମାନଙ୍କୁ, ଯେ ପ୍ରତ୍ୟେକ ଲୋକର ବାହାଘର ପରେ ଏମିତି ଗୋଟେ ସିଚୁଏସନ୍ ଆସେ ଯାହାକି ତା ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମଟା ଏତେ ଭାବରେ ତାକୁ କଷ୍ଟ ଦିଏ, ମାନେ ଧାରଣା ବାହାରେ। ଆଉ ସେଇ କଷ୍ଟଟାକୁ ଯିଏ ପାର କରିନେଇଛି ନା ଜୀବନରେ, ସେ ସବୁ କିଛି କଷ୍ଟକୁ ପାର କରିନେବ। ଖାଲି ପାର୍ଟିକୁଲାର ଗୋଟେ କଥା କହିବି, ଏଇ ଜିନିଷଟା ବେଶୀ ସମୟ ପାଇଁ ନୁହେଁ ଆଜ୍ଞା, ମାନେ ଅଳ୍ପ ସମୟ ପାଇଁ। ଆଜି ଅନ୍ଧାର ଅଛି, କାଲି ଆଲୁଅ ହେବ ସୁନିଶ୍ଚିତ, କିନ୍ତୁ କେତେ ଦିନ ଲାଗିବ ଆଉ କେତେ ସମୟ ଲାଗିବ, ସେଇଟାକୁ ଆମେ କେତେ ଦିନ ପର୍ଯ୍ୟନ୍ତ ଆମେ ଅଙ୍ଗ ଲିଭେଇବା, କେତେ ଦିନ ପର୍ଯ୍ୟନ୍ତ ଆମେ ତାକୁ ଆମଠୁ ଦୂରେଇବା, ସେଇଟା ଆମ ପାଖରେ ଅଛି। ଚେଷ୍ଟା କରିବା। ଏ ଦିନ ବି କଷ୍ଟ ଅଛି, ମୋର ବି କଷ୍ଟ ଅଛି,
ମୁଁ ସେଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଜଏନ୍ କରିଛି। ତ ତେଣୁକରି ଆପଣମାନଙ୍କୁ ଅନୁରୋଧ, ଭରସା, ଆପଣମାନଙ୍କ ବିଶ୍ୱାସ, ମୋ 5 ଜଣ ଭାଇ ବି ଏବେ ସବସ୍କ୍ରାଇବର୍ ଅଛନ୍ତି। ଯେଉଁ 2 ଜଣ 5 ଜଣ ବି ଆପଣ ସବସ୍କ୍ରାଇବ୍ କରିଛନ୍ତି, ଆପଣ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ତ ଦୟାକରି ମୋତେ ଆଗକୁ ବଢ଼ିବା ପାଇଁ ଆପଣ ସୁଯୋଗ ଦିଅନ୍ତୁ। ଆଉ ଆପଣଙ୍କ ଲାଇଫ୍ରେ କେବେ ଯଦି କଷ୍ଟଦାୟକ କଥା ଆସେ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ମୁଁ ଆପଣଙ୍କ ସାଙ୍ଗରେ ଏଇଭଳି ଭିଡ଼ିଓ ନେଇକି ଆସିବି, ଯେମିତିକି ମୁଁ ଆପଣଙ୍କୁ ଫେସ୍ କରିବି, ଆପଣଙ୍କ ପ୍ରୋବ୍ଲେମ୍କୁ ମୁଁ ଫେସ୍ କରିବି। ମୁଁ ବି ପ୍ରୋବ୍ଲେମ୍ ଫେସ୍ କରିଛି, ବଟ୍ ସେଇ ପ୍ରୋବ୍ଲେମ୍ଟାକୁ ଆପଣଙ୍କ ସାମ୍ନାରେ ପରିପ୍ରକାଶ କଲେ ଆପଣଙ୍କ ମନ ବି ହାଲକା ହେବ ଆଉ ମୋ ମନ ବି ହାଲକା ହେବ। ଜୟ ଜଗନ୍ନାଥ, ରହୁଛି। ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ, ରହୁଛି।